ଷ୍ଟେସନରେ ପାଣି ପିଇ ସାରିବା ପରେ ବୋତଲ ଫିଙ୍ଗିବାକୁ ଡଷ୍ଟବିନ୍ ଖୋଜୁଛନ୍ତି କି? ହେଲେ ଏହାକୁ ଏଣେ ତେଣେ ନ ଫିଙ୍ଗି ପକାନ୍ତୁ ଏହି ରିସାଇକଲ ମେସିନରେ, ଯେଉଁଥିରେ ବୋତଲ ତ ରିସାଇକଲ ହେବ, ତା ସହ ଆପଣଙ୍କୁ ମିଳିବ 10 ଟଙ୍କାର ଇ ରିଚାର୍ଜ। ଖୋର୍ଦ୍ଧାର ଡିଭିଜନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଭୁବନେଶ୍ୱର ଷ୍ଟେସନରେ ପ୍ରଥମ ପର୍ଯ୍ୟାୟରେ 2ଟି ମେସିନ ଲାଗିଛି। ଷ୍ଟେସନର 1 ନମ୍ବର ଏବଂ 6 ନମ୍ବର ପ୍ଲାଟଫର୍ମରେ ଗୋଟିଏ ଲେଖାଏଁ ମେସିନ ଲଗାଯାଇଛି, ଯେଉଁଥିରେ ବୋତଲ ପକାଉଥିବା ଯାତ୍ରୀଙ୍କୁ ମିଳୁଛି 10 ଟଙ୍କାର ଇ ରିଚାର୍ଜ। ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଗୋଟେ ଭଲ ଷ୍ଟେପ୍ ନିଆଯାଇଛି, ଆଉ ପରିବେଶ ବି ଭଲ ସଫା ରହୁଛି ଏଥିପାଇଁ, ଆଉ ଲୋକମାନଙ୍କୁ ଏଇଟା ୟୁଟିଲାଇଜ୍ କରିବା ଦରକାର, ଆଉ ଯେଉଁମାନେ କି କରୁନାହାନ୍ତି, ଆଉ ଏମିତି ମେସିନ୍ ଗୁଡ଼ା ଭଲ ପାଇଁ ଲଗା ହେଇଛି, ସେଗୁଡ଼ା ପାଇଁ ୟୁଟିଲାଇଜ୍ କଲେ ଭଲ ହେବ। ଏଇଟା ବ୍ୟବହାର ହେଉଛି ବର୍ତ୍ତମାନ, କଷ୍ଟମର ସବୁ ଅଳିଆ ଆବର୍ଜନା ମେଲାରେ ଭରିଥିଲେ, ବର୍ତ୍ତମାନ ଡଷ୍ଟବିନ୍ ବ୍ୟବହାର କରାଗଲା, ଆ ଦେହରେ ପକାଇଲେ ମେସିନ୍ ଗୁଣ୍ଡ କରି ଗୁଣ୍ଡ କରାଯାଉଛି, ଆଉ ଅଳିଆ ଆବର୍ଜନା ବାହାରେ ଫୋପାଡ଼ିଲେ ନଷ୍ଟ ହେଉଛି, ଆଉ ନଷ୍ଟ ହେଉନି ଆ ଦେହରେ ସବୁ ଯାଉଛି। ଆସନ୍ତୁ ନଜର ପକାଇବା ମେସିନ୍ ବ୍ୟବହାର ପ୍ରକ୍ରିୟା ଉପରେ। ପ୍ରଥମେ ବୋତଲକୁ ମେସିନ୍ର ଉପର ଭାଗରେ ଥିବା ଏହି ଦ୍ୱାର ଦେଇ ପକାନ୍ତୁ। ବୋତଲ ଫିଙ୍ଗିବା ପରେ ସେଥିରେ ଥିବା କିପ୍ୟାଡ୍ରେ ନିଜ ମୋବାଇଲ୍ ନମ୍ବର ଟାଇପ୍ କରନ୍ତୁ। ସେହି ନମ୍ବରକୁ 20 ସେକେଣ୍ଡ ଭିତରେ ଏକ ମେସେଜ୍ ଆସିବ, ଯାହାଦ୍ୱାରା ଆପଣ ରିଚାର୍ଜ ଆପ୍ଲିକେସନ ମାଧ୍ୟମରେ 10 ଟଙ୍କାର ରିଚାର୍ଜ କରିପାରିବେ। ଏହାର ଆଉ ଏକ ବିଶେଷତ୍ୱ ହେଲା, ଏହି ବୋତଲ ରିସାଇକଲ ମଧ୍ୟ ହେବ, ଆଉ ପରିବେଶ ସୁରକ୍ଷାରେ ସହାୟକ ହେବ। ଲୋକଙ୍କ ବେନିଫିଟ୍ କ'ଣ ନା, ଯେକୌଣସି ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ବୋତଲ ଅଛି, ବୋତଲଟାକୁ ପକାଇଲେ ତା'ଦେହରେ ପକାଇଲେ ତା'ର ମୋବାଇଲ ନମ୍ବର ଡାଇଲ୍ କଲେ ସେଥିରେ 10 ରୁପିସ୍ ମୋବାଇଲରେ ବାଲାନ୍ସ ଆସୁଛି, ଆଉ ତା'ର ଗୁଗୁଲି ସର୍ଚ୍ଚ କଲେ ହିଁ ହେଉଛି ବାଲାନ୍ସ ସ୍ମାର୍ଟଫୋନ ପାଇଁ। ଅଳିଆ ସବୁ ଆବର୍ଜନା ହେଉଛି, ଯେଉଁ ପାଖରେ ବୋତଲ ପକାଉଛନ୍ତି, ବୋତଲ ମାଟିରେ ମିଶି ପାରୁନି, ଅଳିଆ ହେଉଛି, ସେଥିପାଇଁ ଏଇଟା ଗୋଟେ ଖୋଲିଛନ୍ତି ଆଉ। ଏଥିରେ ମାନେ ଲୋକଙ୍କର ବି ସୁବିଧା ହେବ, ପ୍ଲସ୍ ଅଳିଆ ବି ଏତେ ହେବନି ବୋଲି ଆଉ। 200 ମିଲିଲିଟର ଠାରୁ ଆରମ୍ଭ କରି 2 ଲିଟର ପର୍ଯ୍ୟନ୍ତ ପ୍ଲାଷ୍ଟିକ ବୋତଲ ଏଥିରେ ପକାଯାଇ ପାରିବ। ଆଗକୁ ଏଭଳି ମେସିନ୍ ଅନ୍ୟାନ୍ୟ ଷ୍ଟେସନରେ ଲଗାଇବାକୁ ଯୋଜନା କରୁଛି ରେଳବାଇ। ସ୍ୱଚ୍ଛତା ଆଡ଼କୁ ଆଉ ଗୋଟିଏ ପାଦ, ବିଶେଷ କରି ଷ୍ଟେସନ ଓ ଟ୍ରେନରେ ବହୁଳ ଭାବେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ବୋତଲକୁ ନଷ୍ଟ କରିବା ପାଇଁ ଲାଗିଛି ନୂଆ ମେସିନ, ଯେଉଁଥିରେ ବୋତଲକୁ ଫିଙ୍ଗିବା ପରେ ତାହା ରିସାଇକଲ ହେଉଛି। ଖାଲି ସେତିକି ନୁହେଁ, ଲୋକଙ୍କୁ 10 ଟଙ୍କାର ରିଚାର୍ଜ ମଧ୍ୟ ମିଳୁଛି, ଯାହାକି ମୋବାଇଲକୁ SMS ଜରିଆରେ ଆସୁଛି, ଯାହାକି ସ୍ୱଚ୍ଛତା ଦିଗରେ ଏହା ଯଥେଷ୍ଟ କାମ କରିବ ବୋଲି କୁହାଯାଉଛି। ଭୁବନେଶ୍ୱର ଷ୍ଟେସନରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।